କଳିଙ୍ଗ ସମାଚାର। ଆଦିବାସୀ ସାମାଜିକ ଓ ସାଂସ୍କୃତିକ ପରିଷଦ ପକ୍ଷରୁ ଆଜି ଦିବସ ବ୍ୟାପୀ ସ୍ୱାଧୀନତା ସଂଗ୍ରାମୀ ବୀର ବିଶ୍ରା ମୁଣ୍ଡାଙ୍କ ଜୟନ୍ତୀ ପାଳିତ ହୋଇଯାଇଛି। ଆଜି ସକାଳେ କୁଚିଣ୍ଡାରେ ଅବସ୍ଥିତ ବିଶ୍ରା ମୁଣ୍ଡାଙ୍କ ପ୍ରତିମୂର୍ତ୍ତିରେ ଅନୁଷ୍ଠାନର ସଭାପତି ସୁଭାଷ ଚନ୍ଦ୍ର ନାୟକ ଓ ସାଧାରଣ ସମ୍ପାଦକ ବୃନ୍ଦାବନ ମାଝୀଙ୍କ ନେତୃତ୍ୱରେ ସଭ୍ୟ ସଭ୍ୟାଗଣ ଫୁଲମାଳ ଦେଇ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ଏହାପରେ ଅପରାହ୍ନରେ ଆଦିବାସୀ ଭବନଠାରେ ଶ୍ରୀ ସୁଭାଷ ନାୟକଙ୍କ ସଭାପତିତ୍ୱରେ ଆୟୋଜିତ ଶ୍ରଦ୍ଧାଞ୍ଜଳି ସଭାରେ ପଦ୍ମଶ୍ରୀ ମିତ୍ରଭାନୁ ଗୁନ୍ତିଆ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ବିପ୍ଳବୀ ଆଦିବାସୀ ଜନନେତା ବୀର ବିଶ୍ରା ମୁଣ୍ଡାଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇବା ସହ ପଶ୍ଚିମ ଓଡ଼ିଶାର କଥିତ ଭାଷା ସମ୍ବଲପୁରୀ ଏହି ଅଞ୍ଚଳର ସର୍ବପୁରାତନ 18 ଆଦିବାସୀ ସମ୍ପ୍ରଦାୟର ସମ୍ମିଳିତ ଭାଷା ଅଟେ ବୋଲି ବିଭିନ୍ନ ଉଦାହରଣ ଦେଇ ସୂଚାଇଥିଲେ। ସେ ସଭାରେ ଉପସ୍ଥିତ ସୁଧୀ ମଣ୍ଡଳୀଙ୍କ ଆଗ୍ରହରେ ତାଙ୍କ ଦୀର୍ଘ ଜୀବନର ଲୋକସାହିତ୍ୟ ଓ କଳାର ସାଧନା ସମ୍ପର୍କରେ ସୂଚନା ଦେବା ସହ ସେ କିପରି ଆଦିବାସୀଙ୍କଠାରୁ ଏଥିପାଇଁ ପ୍ରେରଣା ପାଇଛନ୍ତି ତାହା ପ୍ରକାଶ କରିଥିଲେ। ସଭାରେ ଉପସ୍ଥିତ ପୂର୍ବତନ ବିଧାୟକ ତଥା ଆଦିବାସୀ କିଷାନ ସମାଜର ରାଜ୍ୟ ଉପସଭାପତି ବୃନ୍ଦାବନ ମାଝୀ ଉତ୍ତାରି ଉପଢୌକନ ଦେଇ ପଦ୍ମଶ୍ରୀ ଗୁନ୍ତିଆକୁ ସମ୍ବର୍ଦ୍ଧିତ କରିବା ସହ ବୀର ବିଶ୍ରାଙ୍କର ଜୀବନୀ ଉପରେ ଆଲୋଚନା କରିଥିଲେ। ବିଜେଡିର ପୂର୍ବ ନଗର ସମ୍ପ୍ରଦାୟ ଶ୍ରୀ ରଶ୍ମି ସାମଲ ମଧ୍ୟ ସମ୍ବର୍ଦ୍ଧନା ଦେବା ସହ ବିଶ୍ରାଙ୍କ ଜୀବନୀ ଆଲୋଚନା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସାମ୍ବାଦିକ ସଂଘ ସଭାପତି ପ୍ରକାଶ ଶର୍ମା, ରବିଦାସ ସମାଜର ସମ୍ପ୍ରଦାୟ ସରୋଜ ମେହେର, ତୁଲୁବର ବୀର ସୁରେନ୍ଦ୍ର ସାଏ ଯୁବ କ୍ଲବର ସଭାପତି ସରୋଜ ଧରଙ୍କ ସମେତ ଅନେକ ନାଗରିକ ପଦ୍ମଶ୍ରୀ ଗୁନ୍ତିଆକୁ ପୁଷ୍ପମାଲ୍ୟ ଓ ଫୁଲ ତୋଡ଼ା ଦେଇ ସମ୍ବର୍ଦ୍ଧିତ କରିଥିଲେ। କୁଚିଣ୍ଡାରୁ ଅଜିତ କୁମାର ପଣ୍ଡାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।